ଏଦିନ ଆପଣ ବିଜେଡିରେ ରହିଲେ, ଆପଣ ଜାଣିପାରୁନାହାନ୍ତି ଯେ କାହିଁକି ଲୋକ ଡରୁଛନ୍ତି ଭୈରବ ପାଣ୍ଡିଆନକୁ? ମେ ବି ଡରୁଥିବେ ଯେ ଯଦି ନେକ୍ସଟ ଟେନ୍ୟୁର ବେଳକୁ, ମାନେ 29 ବେଳକୁ ଯଦି ଇଏ ବ୍ୟକ୍ତିଟି ଆକ୍ଟିଭ ଥିବ, ଆମେ ତା ଏଗେନଷ୍ଟରେ ଯିବୁ, ଆମ ଟିକଟ କାଟିଦେବ। ଏଇଆ ତ ଭାବୁଥିବେ ମ୍ୟାକ୍ସିମମ୍। ଆଉ କ'ଣ? ନା, ଆଉ ଆଉ କ'ଣ କି ଭୟ ଡର? ଅଛି? ଆଉ କି ଭୟ ଆଜ୍ଞା? ଆଉ ଇଏ କ'ଣ ଏବେ ସରକାରରେ ଅଛନ୍ତି ଯେ ଇଡି ସିବିଆଇ ଲଗେଇବେ? ନାଇଁ, ଯେମିତି ଶୁଣାଗଲା ଯେ ଆପଣଙ୍କୁ କାଳେ ଭୟଭୀତ କରିବାକୁ ଚେଷ୍ଟା କଲେ, କହିଲେ ଆମେ ଗୋଟେ ଭିଡ଼ିଓ ଅଛି ଶ୍ରୀମୟୀ ମିଶ୍ରର ଛାଡ଼ିଦେବୁ, ସେମିତି ଅନ୍ୟ କାହାର ଭିଡ଼ିଓ ରଖିନାହାନ୍ତି ତ? କାହା ଭିଡ଼ିଓ ରଖୁଥିବେ ମୁଁ ଜାଣିନି। ମୁଁ ତ ଚ୍ୟାଲେଞ୍ଜ କଲି, ମୋ ଭିଡ଼ିଓ ଦିଅ, ମୋ ଭିଡ଼ିଓ ସାର୍ବଜନୀନ କରାଅ, କୋଉ ଭିଡ଼ିଓ ରଖିଛ। ଆଜ୍ଞା, ଲାଜ ଲାଗୁନି ଟିକେ? ମାନେ ଏମିତି ଗୋଟେ କ'ଣ ଭିଡ଼ିଓ ସେ ରଖିଥିଲେ ଯେ ମହିଳାକୁ ଧମକଉଛନ୍ତି? ଗୋଟେ ମହିଳାକୁ ଜଣକ, ମାନେ ଏଇ ଗୋଟେ ନର୍ସରୀ ଛୁଆ ଥ୍ରୁରେ ଧମକ ଦବାକୁ ସେ ଭିକେ ପାଣ୍ଡିଆନକୁ ଟିକେ ଲାଜ ଲାଗୁନି? ମୁହଁକୁ ଲାଜ ଲାଗୁନି ଆଜ୍ଞା? ଗୋଟେ ଆଇଏଏସ୍ ଅଫିସରଟି ସିଏ। ହଁ, ହେଇଥାଇପାରେ ଏବେ ଗୋଟେ ରାଜନୈତିକ ଲାଳସା ରଖିକିରି ସିଏ ରାଜନୀତିରେ ପଶିଛନ୍ତି, କିନ୍ତୁ ଗୋଟେ ଆଇଏଏସ୍ ଅଫିସରଟି, ଆଇଡ଼ିଓଲୋଜି ନାହିଁ ଆଜ୍ଞା? ମହିଳାଙ୍କୁ କୋଉ ଜିନିଷ କହିଲେ କ୍ରିମିନାଲ ଅଫେନ୍ସ କ'ଣ ଲାଗେ ଆପଣ ଜାଣିନାହାନ୍ତି ଆଜ୍ଞା? ହଁ, ଧମକି ଦେଉଛନ୍ତି ମୋତେ। ରାଜ୍ୟବାସୀ ଦେଖିଲେ ନା।